ଓଡିଆ ଘରେ ବାହାବୁ ଓଡିଆ ଗୀତ ଶୁଣିବୁ ଆରେ ମୁସଲମାନ ଘରେ ବାହାବୁ ରାତିରେ ହିନ୍ଦୀ ଗୀତ ଶୁଣିବୁ तुम तो ठेरे परदेसी साथ क्या निभाओगे तुम तो ठेरे परदेसी साथ क्या निभाओगे ତୁ କହୁଛୁ ଆଜି ରେଶମାର ଅବୁକୁ ସବୁ ସତ କଥା କହିଦେବି ତୁ ତ ରେଶମାର ଆବୁକୁ ବା ରେଶମାର ମୋର ପ୍ୟାର ଚାଲିଛି ସେଇଟା ଅବୁ ହବାର କାମ ସେ ମତେ ଲାଗୁଛି ଅବୁ ହବାର କାହିଁ ଜାଣିଛୁ କାହିଁକିନା ସେ ମୁସଲମାନ ହେଲେ ବି ଆମିଷ ଖାଆନ୍ତିନି ଗୀତା ପଢନ୍ତି ତାହେଲେ ତୁ ଆଉ ରେଶମା ଦି ଜଣ ମିଶିକି ବାବୁସାନକୁ ଜନ୍ମ ଦବ ବାବୁଲ ଶଳା ହାଇଦରଟା ରାଜି ହବ ନାହିଁ